ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଧମାକାଦାର ଏପିସୋଡ଼ରେ ଦେଖିବାକୁ ପାଇବେ ଯେ ଯଶୋଦା ଦେବୀଙ୍କର ପଛ କଥା ସବୁ ମନେ ପଡ଼ିଯାଇଛି। ସେ ହେଉଛନ୍ତି କାମିନୀ ଜେଜେମାଙ୍କର ଝିଅ ଜାନକୀ ସେନାପତି ବୋଲି। ଆଉ ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ପାଇବେ ଗୋଟେ ନର୍ସ ଯେତେବେଳେ ଅନୁଜକୁ ମାରିବାକୁ ଚେଷ୍ଟା କରୁଥିବ, ତାଙ୍କୁ ଦିଆଯାଇଥିବା ସାଲାଇନରେ ବିଷ ମିଶାଇବା ପାଇଁ ଯାଉଥିବ, ଠିକ୍ ସେତିକି ବେଳେ ଯଶୋଦା ଦେବୀ ସବୁ ଦେଖିଦେବେ ଆଉ ନର୍ସକୁ ଯାଇ କୁହନ୍ତି, "ତୁମେ ଏସବୁ କ'ଣ କରୁଛ? ତୁମେ ଏମିତି କେମିତି କରିପାରିବ? ତୁମେ କିଛିଟା ଟଙ୍କା ପାଇଁ କାହାର ଜୀବନ ନେବାକୁ ଯାଉଛ?" ଆଉ ଯଶୋଦା ଦେବୀ ଦେଖନ୍ତି ଅନୁଜ ବେଡ଼ରେ ଶୋଇଛନ୍ତି ଆଉ ତାଙ୍କୁ ଦେଖି ସେ ପୁରା ରାଗିକି ନିଆଁ ହେଇଯିବେ। "ଆରେ, ଇଏ ହେଉଛନ୍ତି ଆମ ଲୋକ। ତମକୁ ୟାଙ୍କୁ ମାରିବା ପାଇଁ ଟଙ୍କା କିଏ ଦେଇଛି?" ଏମିତି କହି ସେ ନର୍ସଟିକୁ ଧରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନର୍ସଟି ଯଶୋଦା ଦେବୀଙ୍କୁ ଠେଲି ମୁଣ୍ଡ ଫଟେଇ ଦେଇଛି। ଆଉ ମୁଣ୍ଡରେ ଆଘାତ ହେବା ପରେ ଯଶୋଦା ଦେବୀଙ୍କର କିଛି କଥା ମନେ ପଡ଼ିଯାଇଛି ଆଉ ଅନୁଜକୁ ଦେଖିଲା ପରେ କହୁଛନ୍ତି, "ମୁଁ ତମକୁ ଆଗରୁ କେଉଁଠି ଗୋଟେ ଦେଖିଛି ଆଉ ତମ ସହ ମୋର କିଛି ସମ୍ପର୍କ ଅଛି ବୋଲି।"